କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ନବଜାତ ଶିଶୁକନ୍ୟା ମୃତ୍ୟୁ ନେଇ ଅଭିଯୋଗ ଆଣିଲେ ବାନ୍ଧିଣୀ ମା ଅଞ୍ଚଳର ମୃତ ଶିଶୁକନ୍ୟାର ପିତା ଜ୍ଞାନରଞ୍ଜନ ରାଉତ ଓ ତାଙ୍କ ପରିବାର ଲୋକେ। ଏଭଳି ଡାକ୍ତରଙ୍କ ଅବହେଳା ପାଇଁ SDMOଙ୍କ ପାଖରେ ପରିବାର ଲୋକେ ଅଭିଯୋଗ କରିବା ସହ ଉକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନା ଥାଉ କି ବାଙ୍କୀ ଡମପଡ଼ା ବ୍ଲକରେ କାର୍ଯ୍ୟରତ କର୍ମଚାରୀଙ୍କ ପୁଅ ଜ୍ଞାନରଞ୍ଜନ ରାଉତଙ୍କର ଏକ ଶିଶୁକନ୍ୟା ଗତ 24 ଦିନ ବାଙ୍କୀ ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଥିଲା। ଆଉ ଶିଶୁକନ୍ୟାଟି ସୁସ୍ଥ ମଧ୍ୟ ଥିଲା, କିନ୍ତୁ ଠିକ୍ ସନ୍ଧ୍ୟା ସମୟରେ ଶିଶୁଟି କାନ୍ଦିବାରୁ ଡାକ୍ତରଙ୍କୁ ସୂଚନା ଦେଲେ। ହେଲେ ଡାକ୍ତର ଦେଖିବା ପରିବର୍ତ୍ତେ ଥଣ୍ଡା ହୋଇଯାଇଛି ବୋଲି କହିଥିଲେ ଓ ପିଲାଟିକୁ ଘୋଡ଼ାଇ ଦିଅ କହି ଚୁପ୍ ହୋଇ ବସି ପଡ଼ିଥିଲେ। ମୃତ ଶିଶୁର ପିତା ପୁନର୍ବାର ଶିଶୁଟି ରାତିରେ କାନ୍ଦିବାରୁ ଡାକ୍ତରଙ୍କୁ ଡାକିଥିଲେ, ଆଉ ଡାକ୍ତର ଆସିନଥିଲେ। ଶେଷରେ ଶିଶୁକନ୍ୟାଟି ମୃତ୍ୟୁବରଣ କରିଥିବା କହିଥିଲେ ମୃତ ଶିଶୁର ମା। ଅପରପଟେ ଏଭଳି ଶିଶୁ ମୃତ୍ୟୁ ନେଇ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି ଆବଶ୍ୟକତା ଚିକିତ୍ସା କରାଯାଇଥିଲା, ଆଉ କୌଣସି ଅବହେଳା କରାଯାଇନାହିଁ। ଶିଶୁର ମୃତ୍ୟୁ ପାଇଁ କାର୍ଯ୍ୟରତ ଡାକ୍ତରଙ୍କର କୌଣସି ଭୁଲ ନାହିଁ ବୋଲି ସଫେଇ ଦେଇଛନ୍ତି। ବାଙ୍କୀରୁ ଗୋବିନ୍ଦ ପରିଡ଼ାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।